ଦୟାଲୋ ଦୟାଲୋ ଦୟା। ଗତିର୍ଭତ୍ୱା ପ୍ରଭୁବେଷ୍ଟ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତମ ନମସ୍ତୁତେ, ସଦ୍ଗୁରୁସ୍ତମ ନମସ୍ତୁତେ, ସଦ୍ଗୁରୁସ୍ତମ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ମୋର ଏହି ଅଡ଼ିଓ ଶୁଣୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଜଣେ କିପରି ମ୍ୟାଲେରିଆ ଜ୍ୱରରେ ସତନାମ ମନନ କରିବା ଦ୍ୱାରା ଆରୋଗ୍ୟ ଲାଭ ହୋଇଛନ୍ତି। କୁଷ୍ଟିଆରେ ଶ୍ରୀଯୁକ୍ତ ବାବୁ ନବଦ୍ୱୀପ ଚନ୍ଦ୍ରକର ମହାଶୟ କହିଛନ୍ତି ଯେ ସେ ମ୍ୟାଲେରିଆ ଜ୍ୱର ଏବଂ ଶ୍ୱାସ ରୋଗରେ ବହୁତ କଷ୍ଟ ଭୋଗ କରୁଥିଲେ। ଏଲୋପାଥି, ହୋମିଓପାଥି ଏବଂ କବିରାଜି ମତରେ ବହୁ ଚିକିତ୍ସା କରି ମଧ୍ୟ ବ୍ୟାଧି ହସ୍ତରୁ ନିଷ୍କୃତି ଲାଭ କରି ପାରିନଥିଲେ। ଦିନେ ରାତିରେ ସ୍ୱପ୍ନ ଦେଖିଲେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହୁଛନ୍ତି, ଆପଣ ସତ୍ୟନାମ କରନ୍ତୁ, ଯେତେ କ୍ଷଣ ନାମ ଜପ କରିବେ ଗୋଟିଏ ପାତ୍ରରେ କିଞ୍ଚିତ ଜଳ ନେଇ ଆଙ୍ଗୁଳି ଦ୍ୱାରା ତାହା ସଞ୍ଚାଳିତ କରିବେ ଏବଂ ଜପ ଶେଷ ହେଲେ ସେଇ ଜଳପାନ କରିବେ, ତାହେଲେ ଆପଣଙ୍କର ସମସ୍ତ ରୋଗ ନିରାମୟ ହୋଇଯିବ। 7 ଦିନ ସେହିପରି କରି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ରୀତିମତ ନାମ ଓ ନିୟମ ପାଳନ କଲେ ସେ ସୁସ୍ଥ ଥାନ୍ତି, ଆଉ ସେଥିରେ ଶିଥିଳତା ହେଲେ ଅସୁସ୍ଥ ବୋଧ କରିଥାନ୍ତି। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।